ନାଁ କ'ଣ? ସହଦେବ ଖୁଣ୍ଟିଆ। ଜୋରେ ଟିକେ କୁହନ୍ତୁ। କ'ଣ? ସହଦେବ ଖୁଣ୍ଟିଆ। କୋଉଠି ଘର କୋଉଠି? ବାଙ୍କି ବଦେଶ୍ୱର ଅଳସୁଆ ନାଁ। ବାଙ୍କି ବଦେଶ୍ୱର। ବୋଧେଶ୍ୱର, ହଁ। ପାଖରେ ଅଳସୁଆ ନାଁ। ଘରେ ଆଉ କିଏ ଅଛନ୍ତି? ଘରେ ଆଉ କେହି ନାହାନ୍ତି, ଆଉ ଅନ୍ୟ ଭାଇମାନେ ଅଛନ୍ତି। ଆପଣଙ୍କର ପିଲା ଛୁଆ, ସ୍ତ୍ରୀ? ହଁ, ବାହାରେ ରହୁଛନ୍ତି। ବାହାରେ? କ୍ୟାନ୍ସର ହେଇଗଲା ପରେ ବାହାରେ। କଣ କ୍ୟାନ୍ସର ହେଲା ଆପଣଙ୍କର? ଦେଖିଆ, କୋଉଠି କ୍ୟାନ୍ସର ହେଇଥିଲା? ଏଇଟା କଣ କ୍ୟାନ୍ସର ହେଇଥିଲା? ଆଚ୍ଛା, ସେଥିପାଇଁ କେହି ପଚାରୁନାହାନ୍ତି ଆପଣଙ୍କୁ କି ପିଲା ଛୁଆ ବି କେହି ପଚାରୁନାହାନ୍ତି? ନାଇଁ, ସେ ଭାଇମାନେ ଅଲଗା, ଇଏ ଅଲଗା ଆଉ। ସବୁ ଅଲଗା ରହିଲେ? ଏ? ମାନେ କ୍ୟାନ୍ସର ହେଇଗଲା ପରେ ଆପଣଙ୍କୁ ଛାଡ଼ି ଦେଇକି ପଳେଇଗଲେ। ଜୀବନରେ ଆପଣ ଯୋଉମାନଙ୍କୁ ସବୁ ଖଟି ଖୁଟାଇକି ବଡ଼ କଲେ, ସେମାନେ ଲାଷ୍ଟରେ ଆପଣଙ୍କୁ ଧୋକା ଦେଇଦେଲେ। ଏଁ? ଏଁ? ଆଚ୍ଛା। ଇଏ ଦେଖିପାରୁଥିବେ ଆଜି ସାବିତ୍ରୀ, ଆଉ ସାବିତ୍ରୀର ଆଜି ଯୋଉମାନେ ସାବିତ୍ରୀ ମାନେ ଆଜି ଅମାବାସ୍ୟା ସାବିତ୍ରୀ ମାନେ ଯୋଉତେବେଳେ ବ୍ରତ କରୁଥିଲା ବେଳେ ଆଜି ଏ ବାପାଙ୍କ ଦେଖିପାରୁଥିବେ, ଏ ବାପାଙ୍କର ସ୍ତ୍ରୀ ଆଜି ତାଙ୍କୁ ଛାଡ଼ିକି ପଳେଇଛନ୍ତି। ତାଙ୍କ ଛାଡ଼ି ଯାଇଛନ୍ତି ଆପଣ, ତାଙ୍କ ପିଲା ଛୁଆ ଛାଡ଼ିକି ଯାଇଛନ୍ତି। ତାଙ୍କର ବେକର କ୍ୟାନ୍ସର ହେବା ହେତୁ ତ ବେକର, ଏ ବେକର କ୍ୟାନ୍ସର ହେଇଛି। କ୍ୟାନ୍ସର ଭଲ ହେଇଛି ଏବେ? ଏବେ ଭଲ ହେଇଗଲାନି। ମାନେ ବେକର ଯେତେବେଳେ କ୍ୟାନ୍ସର ହେଲା, ତାଙ୍କୁ ସେ କ୍ୟାନ୍ସର ଛାଡ଼ି ଦେଇକି ପଳେଇଲେ। ତେଣୁ ଇଏ ହେଉଛନ୍ତି, ଏଇଟା ବର୍ତ୍ତମାନ ଜୀବନର ଇଏ ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ। ଡକ୍ଟର କୋଉଠି ଦେଖାଉଥିଲ? ହୁଁ, କଟକରେ ଦେଖାଉଛ। ଆଉ ଇଏ ଆଜି ସକାଳେ ସକାଳେ ଅମାବାସ୍ୟାରେ ଆଜି ସକାଳେ ସକାଳେ ଆସି ମୋତେ ରସୁଲଗଡ଼ ଛକରେ ଫୋନ୍ କଲେ, ଆଉ ମୁଁ ଯାଇକି ତାଙ୍କୁ ନେଇ ଆସିଲି। ଏଇଟା ଟ୍ରିଟମେଣ୍ଟ ହେଉଛନ୍ତି, କଟକରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଁ, ହରିହର ହରିହର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟରରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବେ ଭଲ ହେଇଛନ୍ତି? ଭଲ ହେଇଛନ୍ତି ସମ୍ପୂର୍ଣ୍ଣ। ହଉ, ଠିକ୍ ଅଛି। ଏଠି ରହିବ ତାହେଲେ, ସବୁଦିନ ପାଇଁ ରହିବ ତ ଏଇଠି? ଏଁ, ନା ନା, ସବୁଦିନ ପାଇଁ ଏଇଠି ରହିବ ନା କ'ଣ କହୁଛନ୍ତି? ରହିବା ସୁବିଧା ଅଛି, ଦେଖିକି ଆସିବି। ହୁଁ। ଠିକ୍ ଅଛି, ମୁଁ ଆଜି ବ୍ୟସ୍ତ ଅଛି। ଆପଣ ଆଜି ଏଇଠି ଥାଆନ୍ତୁ। ଆସିଲେ ମୁଁ ଟିକେ ଗୋଟେ କାମରେ ଯିବି, ଆସିଲା ପରେ ଆପଣଙ୍କୁ ବ୍ରାଞ୍ଚରେ ସିଫ୍ଟ କରିବି। କେଉଁ ବ୍ରାଞ୍ଚରେ ରହିବେ, କ'ଣ କରିବେ ଦେଖିବି। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ଦୁନିଆର ମଣିଷର ମାନବିକତା। ଆଉ ଆଜିକାଲି ଏଇ ସବୁ ଦୁନିଆର ମାନେ ପିଲା ଛୁଆମାନଙ୍କର ଏଇଭଳିଆ ମାନବିକତା ଯେ ଯେଉଁ ବାପା ତାଙ୍କୁ ଖାଇ ପିଇ କଷ୍ଟ ଭୋଗି ଯେଉଁ ବଡ଼ କରିଥିଲେ, ସିଏ ଆଜି ତାଙ୍କୁ ଅଲୋଡ଼ା ହେଉଛନ୍ତି। ଯେତେବେଳେ ତାଙ୍କର ଦେହ ପା କିଛି ଖରାପ ବା କୌଣସି ରୋଗ ବ୍ୟାଧିରେ ସେ ଗ୍ରସ୍ତ ହେଉଛନ୍ତି, ତ ସେଇ ବାପା ଆଜି ଅଲୋଡ଼ା ହେଉଛନ୍ତି। ସେଇ ବାପା ଦିନେ କାଖେଇ କୋଳେଇ ବଡ଼ କରିଥିଲା, ଆଉ ସେଇ ବାପା ଆଜି ଦିନେ ତାଙ୍କ ପାଇଁ ଅଲୋଡ଼ା ହେଉଛନ୍ତି। ଏଇ ଏଇଟା ସବୁ ଭଗବାନଙ୍କର ଦୁନିଆରେ ଏମାନଙ୍କୁ କ'ଣ କୁହାଯିବ, ଆପଣ କମେଣ୍ଟରେ ମୋତେ ଜଣେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।